ପଞ୍ଚାୟତ ନିର୍ବାଚନରେ ବିଜେଡ଼ିର ଏକତରଫା ବିଜୟ। ମୁଖ୍ୟ ବିରୋଧୀ ବିଜେପି ଓ ତୃତୀୟ ଦଳ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପରେ ରାଜ୍ୟ ରାଜନୀତିରେ ବିରୋଧୀ ଅଣ୍ଟା ସଳକି ଠିଆ ହୋଇ ପୁଣି ଶାସକ ବିଜେଡ଼ିକୁ ଟକ୍କର ଦେବାରେ କେତେ ସଫଳ ହେବେ ତାକୁ ନେଇ ଆରମ୍ଭ ହୋଇଛି ବିତର୍କ। ଗୋଟିଏ ପଟେ ଜିଲ୍ଲା ପରିଷଦ ନିର୍ବାଚନରେ ମୋଟ 852 ଆସନରୁ ବିଜେଡ଼ିକୁ 766 ଆସନ ସହ ଭୂସ୍ଖଳନ ଭଳି ବିଜୟ ହୋଇଛି। ବିଜେପିକୁ 42 ଓ କଂଗ୍ରେସକୁ 37 ଆସନ ମିଳିଛି। ଗତ ପଞ୍ଚାୟତ ନିର୍ବାଚନ ତୁଳନାରେ ବିଜେପିର ଆସନ 297 ଆସନରୁ 255 କମିଯିବା ରାଜନୈତିକ ପର୍ଯ୍ୟବେକ୍ଷକମାନଙ୍କୁ ଆଶ୍ଚର୍ଯ୍ୟ କରିବା ସହ ଦଳର ଭବିଷ୍ୟତ ନେଇ ବିଭିନ୍ନ ଆକଳନ ପାଇଁ ଖୋରାକ ଯୋଗାଇଛି। ସିଟ୍ ସହ ଭୋଟ ପ୍ରତିଶତର ତୁଳନାତ୍ମକ ଚିତ୍ର ଏକ ଭିନ୍ନ ନିର୍ବାଚନ ଗଣତିକୁ ଇଙ୍ଗିତ କରୁଛି। ଗତ ପଞ୍ଚାୟତ ନିର୍ବାଚନରେ ବିଜେପି 34% ଭୋଟରେ 297 ଆସନ ଜିତିଥିଲା। ଚଳିତ ନିର୍ବାଚନରେ ଭୋଟ ପ୍ରତିଶତ 4% କମିଲା, କିନ୍ତୁ ସିଟ୍ 85% କମିଲା। 2019 ବିଧାନସଭା ନିର୍ବାଚନରେ ମଧ୍ୟ ବିଜେପିକୁ 32% ଭୋଟ ମିଳିଥିଲା। 19 ବିଧାନସଭା ତୁଳନାରେ 22 ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଭୋଟ ପ୍ରତିଶତର 2% କମିଛି। 17 ଜିଲ୍ଲା ପରିଷଦରେ ବିଜେପିକୁ 67,61,000 ଭୋଟ ମିଳିଥିଲା, 22ରେ 63,23,000 ଭୋଟ ମିଳିଛି। ଭୋଟ ପ୍ରତିଶତରେ ବଡ଼ ଅନ୍ତର ଆସିନଥିଲେ ମଧ୍ୟ ସିଟ୍ କମିବା ବହୁଗୁଣିତ ହେବା ପଛରେ ବିଜେଡ଼ିର ଭୋଟ ପ୍ରତିଶତର ଦ୍ରୁତ ବୃଦ୍ଧି କାରଣ ଛଡ଼ା ରାଜ୍ୟରେ ତୃତୀୟ ଦଳ କଂଗ୍ରେସ, ଅନ୍ୟାନ୍ୟ ଛୋଟ ଛୋଟ ରାଜନୈତିକ ଦଳ ଓ ନିର୍ଦ୍ଦଳୀୟ ପ୍ରାର୍ଥୀମାନଙ୍କର ଭୋଟ ପ୍ରତିଶତରେ ଦ୍ରୁତ ଅବକ୍ଷୟ ଯୋଗୁଁ ଏହା ଶାସକ ଦଳ ଖାତାକୁ ଯିବା ମୁଖ୍ୟ କାରଣ ହୋଇଛି। କଂଗ୍ରେସ ସମେତ ଅଣ ବିଜେପି, ବିଜେଡ଼ି ରାଜନୈତିକ ଦଳ ଓ ପୂର୍ବ ବର୍ଷ ତୁଳନାରେ ନିର୍ଦ୍ଦଳୀୟଙ୍କ ଭୋଟ ଆନୁନ୍ୟ 6% ବିଜେଡ଼ି ଖାତାକୁ ଯିବା ବିଜେପିକୁ ଭୋଟ ତୁଳନାରେ ସିଟ୍ ସଂଖ୍ୟାରେ ବଡ଼ ମାତ୍ରାରେ ପଛକୁ ଯିବାର କାରଣ ହୋଇଛି। 2019 ବିଧାନସଭାରେ ବିଜେପିର 32% ଭୋଟ ତୁଳନାରେ ବିଜେଡ଼ିକୁ 44% ଭୋଟ ମିଳିଥିଲା, ଯେଉଁଥିରେ ସ୍ଥାନୀୟ ପ୍ରସଙ୍ଗ ବଡ଼ ମୁଦା ହେବା କାରଣରୁ ବିଜେଡ଼ିକୁ ଲାଭଦାୟକ ସ୍ଥିତିରେ ରଖିଥିଲା। ମାତ୍ର ସେହି 19ର ଫଳ ବିଜେପିକୁ 23 ବିଧାନସଭା ସିଟ୍ରେ ସୀମିତ କରିଥିଲା। ମାତ୍ର 19 ଲୋକସଭା ନିର୍ବାଚନରେ ବିଧାନସଭାର 32 ବଦଳରେ ଦଳକୁ 38%ରୁ ଅଧିକ ଭୋଟ ମିଳିଥିଲା। ଦଳ 8 ଆସନକୁ ଅକ୍ତିଆର କରିବାରେ ସଫଳ ହୋଇଥିଲା। ପୂର୍ବ ତଥ୍ୟକୁ ଦେଖିଲେ କଂଗ୍ରେସ ଶେଷଥର ସରକାର କରିଥିଲା ଓ ଜାନକୀ ପଟ୍ଟନାୟକଙ୍କ ସରକାର 39% ଭୋଟ ସହ 80 ବିଧାନସଭା ଅକ୍ତିଆର କରିବାରେ ସଫଳ ହୋଇଥିଲା। 1995 କଂଗ୍ରେସର 39% ଭୋଟ ଓ 2009 ବିଧାନସଭା ନିର୍ବାଚନରେ 29%କୁ ଖସି ଆସିଥିଲା। 2014 26% ଓ 2019 16%କୁ ଖସିଥିଲା। 2017 ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଭୋଟ ହାର 18 ଥିବାବେଳେ ଚଳିତ ନିର୍ବାଚନରେ 13%କୁ ଖସି ଆସିଛି। ଚଳିତ ପଞ୍ଚାୟତ ନିର୍ବାଚନରେ ଉଭୟ କଂଗ୍ରେସ ଓ ବିଜେପି ସିଟ୍ ହିସାବରେ ଧରାଶାୟୀ ଅବସ୍ଥାକୁ ଆସିଥିବା ବେଳେ ବିଜେଡ଼ି ନିଜର ପୂର୍ବ ଜନାଧାର ସ୍ଥିର ରଖିବାକୁ ସଫଳ ହୋଇଥିବା ଦଳୀୟ ତୁଙ୍ଗ ନେତୃତ୍ୱ ଯୁକ୍ତି ଉପସ୍ଥାପନ କରିଛନ୍ତି। ଆଜି ଦିନରେ ବିଜେଡ଼ି ରାଜ୍ୟ ରାଜନୀତିରେ ଅପରାଜୟ ଦାବି କରିବା ସ୍ୱାଭାବିକ। ମାତ୍ର ଆଗାମୀ ଦିନରେ ଯଦି ବିଜେଡ଼ି ବିରୋଧରେ ସରକାରୀ ବିରୋଧୀ ହାୱା ଦାନା ବାନ୍ଧେ, ତାହେଲେ ନିଜର ସିଟ୍ ନହେଲେ ବି ଭୋଟ ହାର ଧରି ରଖିବାରେ ସଫଳ ହୋଇଥିବା ବିଜେପି ଏହାର ସବୁଠୁ ଅଧିକ ଲାଭ ନେଇପାରେ। ମାତ୍ର ପଞ୍ଚାୟତ ନିର୍ବାଚନର ଅନୁଭବକୁ ଆଗାମୀ ପୌର ନିର୍ବାଚନରେ କେମିତି ବ୍ୟବହାର କରିବ ଓ କି ଫଳ କରିବ, ଏହା ଉପରେ ସାରା ରାଜ୍ୟର ନଜର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।